କ'ଣ ଖାଉଛ? ଭାତ ପନିର ପାମ୍ପଡ଼ ବୁଢ଼ା ଭଜା ଆଉ ଦହି ସାଲଡ଼। 4ଟା ବାଜିଲାଣି ଆସିଲ ଲେଟ୍ର। କ'ଣ କରିବା ବଡ଼ା କଥା ଯେତେବେଳେ ହବ ଖାଇବୁ ନା ମା। ତୁ ଆକୁ ଖାଆନା ଦହି ଖା 4ଟା ବାଜିଲାଣି ଆସିଲେ ଲେଟ୍ର। ଆମେ ଏଠି ଶୋଇ ପଡ଼ିଥିଲୁ ମା ଝିଅ ନ ଖାଇକି ଆସିଲେ ଆସି ଡାକିବାରେ ଆମେ ଖାଉଛୁ ସାଙ୍ଗ ହେଇକି। ରାଗ ଟିକେ ହେଇଯାଇଛି ବେଶୀ ଆଉ। ଆପଣଙ୍କୁ ଭଲ ଲାଗେ ନା? ଆମର ପାଳଙ୍ଗ ପନିର ହେଇଛି, କାକୁଡ଼ି ସାଲଡ଼ ହେଇଛି, ମୂଳା ଆଳୁ ଭଜା ହେଇଛି, ପାମ୍ପଡ଼ ହେଇଛି, ଅରୁଆ ଭାତ। ଆପଣଙ୍କୁ ଭଲ ଲାଗେ ନାହିଁ? ଆଗେ ଖାଇଚାଲ ପେଟ ଶାନ୍ତି ହଉ। ତାଙ୍କୁ ଭୋକ ଲାଗିଲାଣି ଜୋର ଯାଇଥିଲେ ତ ଖାଇନାହାନ୍ତି। 4ଟା ବାଜିଲାଣି ଆସି